ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗି ଗ୍ରାମ ପଞ୍ଚାୟତର ସରପଳା ଗ୍ରାମରେ ଜନୈକ ବିବାହିତ ମହିଳା 22 ଦିନ ହେବ ନିଖୋଜ ଥିବାବେଳେ ମହିଳାଙ୍କର ଟେର୍ ପାଉନି ଛେଣ୍ଡିପଦା ପୋଲିସ। ମହିଳା ନିଖୋଜ ହୋଇଥିବା ନେଇ ତାଙ୍କ ସ୍ୱାମୀ 22 ଦିନ ତଳେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏଥିନେଇ ପୋଲିସ ଥାନାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା ବେଳେ ନିଖୋଜ ମହିଳାଙ୍କର କୌଣସି ସନ୍ଧାନ ପାଇନି ପୋଲିସ। ସୂଚନାଯୋଗ୍ୟ ଯେ ସରପାଳ ଗ୍ରାମର ଶିକ୍ଷକ ଧରଣୀଧର ସାହୁଙ୍କର ସ୍ତ୍ରୀ ଗତ 21 ତାରିଖରୁ ରାତିରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଫଳରେ ପରିବାର ଲୋକ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଗତ 1/9/2021 ତାରିଖରେ ନିଖୋଜ ମହିଳାଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପରିକି ନିଖୋଜ ସମ୍ପର୍କରେ ସ୍ତ୍ରୀକୁ ପାଇବା ଆଶାରେ ଗ୍ରାମ କମିଟିର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ ଗ୍ରାମ କମିଟିର ଖୋଳତାଡ଼ ପରେ ଉକ୍ତ ମହିଳା ଜଣକ ଅପହରଣ ହୋଇଥିବା ଜାଣିବାକୁ ପାଇଥିଲେ। ଧରଣୀଧର ଜାଣିବାକୁ ପାଇଥିଲେ ଯେ ସେହି ଗ୍ରାମର ଜନୈକ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଅପହରଣ କରି ବସ୍ରେ ବସାଇ କେଉଁଆଡ଼େ ପଠାଇ ଦେଇଥିବା ସହ ଜନୈକ ଯୁବକ ମଧ୍ୟ ଫେରାର ଅଛନ୍ତି। ଏହି ଅପହରଣରେ ସେହି ଗ୍ରାମର ତିନି ଚାରି ଜଣ ଯୁବକ ମଧ୍ୟ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ତେବେ ନିଖୋଜ ଅଭିଯୋଗରେ 2 ସପ୍ତାହ ପରେ ସ୍ତ୍ରୀର ଅପହରଣ ହୋଇଥିବା ଖବର ପାଇବା ପରେ 12/9/2021 ତାରିଖରେ ଧରଣୀଧର ଛେଣ୍ଡିପଦା ଥାନାକୁ ଯାଇ ତାଙ୍କ ସ୍ତ୍ରୀ ଅପହରଣ ହୋଇଥିବା ଏବଂ ଅପହରଣକାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଅପହରଣକାରୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷରେ ମହିଳାଙ୍କର ନିଖୋଜ ଦିନଠାରୁ ମହିଳାଙ୍କର ଘରେ ଥିବା ଦୁଇ ଜଣ ନାବାଳିକ ଝିଅ ମାଆର ଫେରିବା ବାଟକୁ ଚାହିଁ ବାହୁନି ବାହୁନି କାନ୍ଦିବା ସହିତ ମାଆକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଏ ନେଇ ଛେଣ୍ଡିପଦା ପୋଲିସ କହିଛନ୍ତି ଯେ ନିଖୋଜ ମହିଳା ଜଣକ ଜଣେ ବିବାହିତ ମହିଳା ଓ ସାବାଳିକ ହୋଇଥିବାରୁ ମହିଳା ଜଣକ ନିଖୋଜ ଅଛନ୍ତି ନା ତାଙ୍କୁ କେହି ଅପହରଣ କରିଛନ୍ତି, ତାହା ମହିଳାଙ୍କ ଉଦ୍ଧାର ପରେ ଜଣାପଡ଼ିବ। ଏଥିସହ ଅପହରଣରେ ସମ୍ପୃକ୍ତ ଥିବା ଗ୍ରାମର ଯୁବକମାନଙ୍କୁ ଥାନାକୁ ଡକାଯାଇ ଘଟଣାର ତଦନ୍ତ ଜାରି ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ। ବ୍ୟୁରୋ ରିପୋର୍ଟ, ବିଟିଭି ଭୋକିଲା ପେଟ।